तो ब्रह्मा जी जे बगवान गाई और बाछुरी मान गोपाल चोरी कर नहीं ले। परे ब्रह्मा परे जा कि क्षण पर ब्रह्माजी कि आम पृथ्वी लोकर एक बर्ष पर ब्रह्माजी पुनः देखा आसिले कि भगवान कृष्ण जी के बाल्य रूप लीला करू थे से कौन कर ब्रह्माजी देखा चाहिए ব্রহ্মজী আসি দেখা পরে ভগবানীলা যা কি ভগবান নিজক সম্পূর্ণ গো গোবচ্ছ গোবাল রূপে বিস্তার করে সে তাঁকর ভুল জারি ভগবান পাখে ক্ষমা প্রার্থনা কলে এবং ভগবানকে নিম্ন মতে স্তুতি করা লাগলে তো আজ আমি দেখবা এতে ব্রহ্মজি ভগবান কী প্রকার স্তুতি ଭଗବଦ୍ ଗୀତାରେ ଆପଣ ଏହି ଶିକ୍ଷା ଦେଇଛନ୍ତି ଯେ ବ୍ୟକ୍ତି ଆତ୍ମାନୁଭୂତି ଲାଭର ଅନ୍ୟ ସମସ୍ତ ପନ୍ଥା ତ୍ୟାଗ କରି କେବଳ ଆପଣଙ୍କଠାରେ ସମ୍ପୂର୍ଣ୍ଣ ରୂପେ ଶରଣ ନେବା ହିଁ ଉଚିତ କାରଣ ତାହା ହିଁ ସମ୍ପୂର୍ଣ୍ଣ ଅଟେ ଯେଣୁ ଆପଣ ସବୁଥିରେ ପରିପୂର୍ଣ୍ଣ ତେଣୁ ଯେଉଁମାନେ ବ୍ରହ୍ମଜ୍ୟୋତି ପଥରେ ଧାବମାନ ସେମାନେ ମଧ୍ୟ ଆପଣଙ୍କୁ ହିଁ ଅନୁସନ୍ଧାନ କରୁଛନ୍ତି ପୁନଶ୍ଚ ଯେଉଁମାନେ ପରମାତ୍ମା ଅନୁଭୂତି ଲାଭ ପଥରେ ଧାବମାନ ସେମାନେ ମଧ୍ୟ ଆପଣଙ୍କର ଅନୁସନ୍ଧାନ ହିଁ କରୁଛନ୍ତି ଆପଣ ଭଗବଦ୍ ଗୀତାରେ କହିଛନ୍ତି ଯେ ଆପଣ ନିଜେ ଆପଣଙ୍କର ଆଂଶିକ ପ୍ରକାଶ ପରମାତ୍ମା ରୂପରେ ଏ ଦୃଶ୍ୟ ଜଗତ ମଧ୍ୟରେ ପ୍ରବେଶ କରିଛନ୍ତି ଆପଣ ପ୍ରତ୍ୟେକଙ୍କ ହୃଦୟରେ ବିଦ୍ୟମାନ ତେଣୁ ପରମାତ୍ମାଙ୍କୁ ଅନ୍ୟତ୍ର ଅନୁସନ୍ଧାନ କରିବାର ଆବଶ୍ୟକତା କିଛି ନାହିଁ ଯଦି ସେପରି କେହି କରେ ତେବେ ସେ କେବଳ ଅଜ୍ଞାନତାରେ ଅଛି ବୋଲି ବୁଝିବାକୁ ହେବ ଯେ ଏ ପ୍ରକାର ଅବସ୍ଥାରେ ଉର୍ଦ୍ଧ୍ୱରେ ଅଛି ସେ ବୁଝିପାରେ ଯେ ଆପଣ ଅନନ୍ତ ଅଟନ୍ତି ଆପଣ ଅନ୍ତର୍ବହି ଉଭୟତ୍ର ବିଦ୍ୟମାନ ଅଟନ୍ତି ଆପଣ ସର୍ବତ୍ର ବିଦ୍ୟମାନ ଭକ୍ତ ଅନ୍ୟତ୍ର ପରମାତ୍ମାଙ୍କର ଅନୁସନ୍ଧାନ କରିବା ପରିବର୍ତ୍ତେ କେବଳ ଅନ୍ତରରେ ଆପଣଙ୍କ ଠାରେ ହିଁ ସେ ତା'ର ମନୋନିବେଶ କରେ ବାସ୍ତବରେ ଯେ ଭୌତିକପୂର୍ଣ୍ଣ ଜୀବନରୁ ମୁକ୍ତ ସେ ହିଁ କେବଳ ଆପଣଙ୍କର ଅନୁସନ୍ଧାନ କରିପାରେ ଅନ୍ୟମାନେ କରିପାରିବେ ନାହିଁ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସମ୍ବନ୍ଧରେ ଜାଣି ନ ପାରି ଅନ୍ଧକାରରେ ଅଛନ୍ତି ସେମାନଙ୍କ ପକ୍ଷରେ ଦଉଡ଼ିକୁ ସର୍ପ ଭାବିବା ଉପମା ପ୍ରଯୁକ୍ତ ବାସ୍ତବରେ ଦୌଡ଼ି ବ୍ୟତୀତ ସର୍ପର ସ୍ଥିତି କେବଳ ମନ ମଧ୍ୟରେ ହିଁ ଅଛି ଠିକ୍ ସେହିପରି ମାୟାର ସ୍ଥିତି କେବଳ ମନ ମଧ୍ୟରେ ହିଁ ଅଛି ମାୟା ଆଉ କିଛି ନୁହେଁ ତାହା କେବଳ ଆପଣଙ୍କ ସମ୍ବନ୍ଧରେ ଅଜ୍ଞତା ଯେଉଁ ଅବସ୍ଥାରେ ମାନବ ଆପଣଙ୍କ ପୁରୁଷତ୍ୱକୁ ଭୁଲିଯାଏ ସେହି ଅବସ୍ଥାରେ ହିଁ ମାୟାର ବଦ୍ଧାବସ୍ଥା ତେଣୁ ସେ ଅନ୍ତର୍ବହି ଉଭୟତ୍ର ଆପଣଙ୍କ ଠାରେ ହିଁ ସ୍ଥିର ସେ ମାୟାମୋହିତ ନୁହେଁ ଯେ କିୟତ୍ ପରିମାଣରେ ଭକ୍ତି ଯୋଗ ମାର୍ଗ ଅବଲମ୍ବନ କରିପାରିଛି ସେ ଆପଣଙ୍କର ଗୌରବ ବୁଝିପାରିବ ଯେଉଁ ବ୍ୟକ୍ତି ବ୍ରହ୍ମାନୁଭୂତି କିମ୍ବା ପରମା ପରମାତ୍ମା ଅନୁଭୂତି ଲାଭ ନିମିତ୍ତ ପ୍ରଯତ୍ନଶୀଳ ସେ ଯେ ପର୍ଯ୍ୟନ୍ତ ଭକ୍ତି ଯୋଗ ମାର୍ଗ ଅବଲମ୍ବନ ନ କରିଛି ସେ ପର୍ଯ୍ୟନ୍ତ ସେ ଆପଣଙ୍କର ପୁରୁଷତ୍ୱର ବିଭିନ୍ନ ଲକ୍ଷଣମାନ ବୁଝିପାରିବ ନାହିଁ ଜଣେ ଅନେକ ମାୟାବାଦୀମାନଙ୍କର ଆଧ୍ୟାତ୍ମିକ ଗୁରୁ ହୋଇପାରେ ଜଣେ ଅନେକ ମାୟାବାଦୀଙ୍କର ଆଧ୍ୟାତ୍ମିକ ଗୁରୁ ହୋଇପାରେ କିମ୍ବା ସେ ଜଙ୍ଗଲକୁ ଯାଇପାରେ କିମ୍ବା ପର୍ବତ ଗୁମ୍ଫାରେ ବସି ଏକ ମୁନି ବା ଋଷି ପରି ହଜାର ହଜାର ବର୍ଷ ତପସ୍ୟା କରିପାରେ ତଥାପି ସେ ଯଦି କିଞ୍ଚିତ ପରିମାଣରେ ଭକ୍ତି ବୀଜ ଲାଭ କରିବାର ଅନୁକମ୍ପା ପ୍ରାପ୍ତ ନ ହୁଏ ସେ କଦାପି ଆପଣଙ୍କର ଗୌରବକୁ ବୁଝିପାରିବ ନାହିଁ ଯେପର୍ଯ୍ୟନ୍ତ ବ୍ୟକ୍ତି ଭକ୍ତି ଯୁଗର ଅଦ୍ଭୁତ ପରିଣାମର ସ୍ପର୍ଶ ଲାଭ ନ କରିପାରିଛି ସେ ପର୍ଯ୍ୟନ୍ତ ସେ ଅନେକ ବର୍ଷ ଅନୁସନ୍ଧାନ କଲେ ସୁଦ୍ଧା ବ୍ରହ୍ମାନୁଭୂତି କିମ୍ବା ପରମାତ୍ମାନୁଭୂତି ଲାଭ କରିପାରିବା ସମ୍ଭବପର ନୁହେଁ ହେ ମୋର ପରମ ପ୍ରିୟ ପ୍ରଭୁ ମୁଁ ଆପଣଙ୍କୁ ଏହି ପ୍ରାର୍ଥନା କରେ ଏଇ ଜନ୍ମରେ କିମ୍ବା ଅନ୍ୟ ଜନ୍ମରେ ଯେଉଁଠାରେ ମୁଁ ଜନ୍ମ ନେଲେ ସୁଦ୍ଧା ଯେପରି ମୁଁ ଆପଣଙ୍କର ଏକ ଭକ୍ତ ରୂପେ ଗଣା ହେବି ଏହି ଭାଗ୍ୟ ମୋତେ ପ୍ରଦାନ କରନ୍ତୁ ମୁଁ ଯେଉଁଠି ଥାଏ ନା କାହିଁକି ମୁଁ ଆପଣଙ୍କର ସେବାରେ ନିଯୁକ୍ତ ହେବି ଏହା ହିଁ ମୋତେ ମିଳୁ ମୁଁ ଏହି ପ୍ରାର୍ଥନା କରେ ମୁଁ ଭବିଷ୍ୟତରେ କି ପ୍ରକାର ଜନ୍ମଲାଭ କରିବି ସେ କଥା ମଧ୍ୟ ମୁଁ ଚିନ୍ତା କରୁନାହିଁ କାରଣ ମୁଁ ଦେଖିପାରୁଛି ଯେ ଭକ୍ତମାନେ ଏପରି ଭାଗ୍ୟବାନ ଯେ ସେମାନେ ଗାଭି ଗୋବସ୍ଚା ଓ ଗୋପବାଳକ ରୂପରେ ସର୍ବଦା ଆପଣଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛନ୍ତି ଏବଂ ଆପଣଙ୍କ ସଙ୍ଗଲାଭ କରିପାରିଛନ୍ତି ତେଣୁ ମୁଁ ବର୍ତ୍ତମାନ ଯେପରି ଏକ ଉଚ୍ଚ ଅଧିକାରୀ ହୋଇଛି ସେପରି ନ ହୋଇ ସେମାନଙ୍କ ସହିତ ଏକ ହେବାକୁ ଇଚ୍ଛା କରେ କାରଣ ବର୍ତ୍ତମାନ ମୁଁ ଯେପରି ଅବସ୍ଥାରେ ଅଛି ତାହା ଅଜ୍ଞାନ ଅଜ୍ଞାନତାରେ ପୂର୍ଣ୍ଣ ବୃନ୍ଦାବନର ଗୋପୀ ଓ ଗାଭିଗଣ ଏଡ଼େ ଭାଗ୍ୟବାନ ଯେ ସେମାନେ ସେମାନଙ୍କ ସ୍ତନରୁ ଆପଣଙ୍କୁ ଦୁଗ୍ଧପାନ କରାଇବାକୁ ସକ୍ଷମ ହୋଇଛନ୍ତି ଯେଉଁ ବ୍ୟକ୍ତିଗଣ ବୃହତ୍ ଯଜ୍ଞ ଅନୁଷ୍ଠାନ କରି ଯଜ୍ଞରେ ଅନେକ ଛାଗଙ୍କର ମୂଲ୍ୟବାନ ଜୀବନକୁ ବଳି ଦେଇଛନ୍ତି ସେମାନେ ଆପଣଙ୍କୁ ଜାଣିପାରୁନାହାନ୍ତି କି ଜୀବନର ପୂର୍ଣ୍ଣତା ଲାଭ କରିପାରୁନାହାନ୍ତି କିନ୍ତୁ କେବଳ ସେବା ଜରିଆରେ ଏ ସରଳ ଗ୍ରାମ୍ୟ ସ୍ତ୍ରୀ ଲୋକଗଣ ଏବଂ ଗାଭିଗଣ ସେମାନଙ୍କର ଦୁଗ୍ଧଦାନ କରି ଆପଣଙ୍କୁ ସନ୍ତୁଷ୍ଟ କରିବାକୁ ସକ୍ଷମ ହୋଇପାରିଛନ୍ତି ଆପଣ ସେମାନଙ୍କର ଦୁଗ୍ଧପାନ କରି ସନ୍ତୁଷ୍ଟ ହୋଇଛନ୍ତି କିନ୍ତୁ ଯେଉଁମାନେ ବୃହତ୍ ଯଜ୍ଞାନୁଷ୍ଠାନ କରୁଛନ୍ତି ସେମାନେ ଆପଣଙ୍କୁ ସନ୍ତୁଷ୍ଟ କରିପାରୁନାହାନ୍ତି ତେଣୁ ମୁଁ ନନ୍ଦ ମହାରାଜ ମା' ଯଶୋଦା ଏବଂ ଏ ଗୋପାଳ ଗୋପୀ ବୃନ୍ଦଙ୍କର ଭାଗ୍ୟବାନ ସ୍ଥିତି ଦେଖି ଅତି ଆଶ୍ଚର୍ଯ୍ୟ ହେଉଛି କାରଣ ଆପଣ ପରମ ପୁରୁଷ ଭଗବାନ ଯେ କି ପରମ ସତ୍ୟ ସେମାନଙ୍କର ଅତ୍ୟନ୍ତ ଆଦର ଓ ସ୍ନେହର ବସ୍ତୁ ରୂପରେ ଏଠାରେ ଅବସ୍ଥାନ କରୁଛନ୍ତି ହେ ମୋର ପରମ ପ୍ରିୟ ପ୍ରଭୁ ବୃନ୍ଦାବନରେ ଏ ଅଧିବାସୀମାନଙ୍କର ସୌଭାଗ୍ୟକୁ ବାସ୍ତବରେ କେହି ବୁଝିପାରିବ ନାହିଁ ଆମେ ସମସ୍ତେ ଦେବତା ଜୀବମାନଙ୍କର ବିଭିନ୍ନ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରୁଛୁ ଏବଂ ସେଥିପାଇଁ ନିଜକୁ ବଡ଼ ଗର୍ବୋନ୍ନତ ମନେ କରୁଛୁ କିନ୍ତୁ ବାସ୍ତବରେ ଆମ୍ଭମାନଙ୍କ ଅବସ୍ଥିତି ଏବଂ ବୃନ୍ଦାବନର ଏ ଭାଗ୍ୟବାନ ଅଧିବାସୀମାନଙ୍କର ଅବସ୍ଥିତି ମଧ୍ୟରେ କୌଣସି ତୁଳନା କରାଯାଇପାରିବ ନାହିଁ କାରଣ ସେମାନେ ସେମାନଙ୍କ ସେବା କର୍ମ ଜରିଆରେ ଆପଣଙ୍କ ଉପସ୍ଥିତି ଲାଭ କରିପାରିଛନ୍ତି ଏବଂ ସଙ୍ଗ ଲାଭ ସୁଖ ଉପଭୋଗ କରିପାରିଛନ୍ତି ଆମ୍ଭେମାନେ ଜୀବମାନଙ୍କର ଇନ୍ଦ୍ରିୟମାନଙ୍କର ନିୟନ୍ତ୍ରଣକାରୀ ରୂପରେ ନିଜକୁ ଅତ୍ୟନ୍ତ ବଡ଼ ବୋଲି ମନେ କରିପାରୁ କିନ୍ତୁ ବୃନ୍ଦାବନରେ ଏ ଅଧିବାସୀଗଣ ଏପରି ଦିବ୍ୟତା ଲାଭ କରିଛନ୍ତି ଯେ ସେମାନେ ଆମ୍ଭମାନଙ୍କ ନିୟନ୍ତ୍ରଣାଧୀନ ନୁହଁନ୍ତି ବାସ୍ତବରେ ସେମାନେ ଆପଣଙ୍କ ସେବା ଜରିଆରେ ଇନ୍ଦ୍ରିୟ ସୁଖଭୋଗ ଲାଭ କରୁଛନ୍ତି ତେଣୁ ମୁଁ ଯଦି ଭବିଷ୍ୟତରେ ଏହି ବୃନ୍ଦାବନରେ ଜନ୍ମଲାଭ କରିବାକୁ ସୁବିଧା ପାଏ ତେବେ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରିବେ